ଷଣ୍ଢ ଉଜାଡ଼ିଦେଲା ପରିବାର, ଅଧୁରା ରହିଲା ଠାକୁରଙ୍କ ଫୁଲତୋଳା। ପାଗଳ ଷଣ୍ଢ ପୁରା ଜୋରସୋର ନିଜକୁ ବଳବାନ ସାବ୍ୟସ୍ତ କରିବା ପାଇଁ ଲାଗି ପଡ଼ିଥିଲା, କିନ୍ତୁ ଦୁର୍ଭାଗ୍ୟ ସବୁକିଛି ଛଡ଼ାଇ ନେଲା ଆଉ ମହିଳାଙ୍କୁ ଦଳି ମକଚି ଜୀବନ ନେଇଗଲା ଏହି ଷଣ୍ଢଟି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକର ଚରମ୍ପା ଅଞ୍ଚଳରେ। ଚରମ୍ପା ହାପି ହୋମ୍ ସ୍କୁଲ ନିକଟରେ ସ୍ଥାନୀୟ ବାସିନ୍ଦା ଶାନ୍ତିଲତା ପଣ୍ଡା ପ୍ରତ୍ୟେକ ଦିନ ଭଳି ଆଜି ବି ସକାଳୁ ମର୍ଣ୍ଣିଂ ୱାର୍କ ସହ ଫୁଲ ତୋଳିବାକୁ ଆସିଥିଲେ ଏବଂ ସେଠାରେ ଏକ ପାଗଳ ଷଣ୍ଢ ଗର୍ଜନ କରି ଘୁରି ବୁଲୁଥିଲା। ତେବେ ମହିଳା ଜଣକ ବୟସ୍କ ହୋଇଥିବାରୁ ଷଣ୍ଢକୁ ଘଉଡ଼େଇବା ପରିବର୍ତ୍ତେ ନିଜେ ଷଣ୍ଢର ଆକ୍ରମଣର ଶିକାର ହୋଇଥିଲେ। ମହିଳା ଜଣକ କିଛି ବୁଝିବା ଆଗରୁ ଷଣ୍ଢ ମହିଳାଙ୍କୁ ଆକ୍ରମଣ କରିଚାଲିଥିଲା ଆଉ ବୟସାଧିକ କାରଣରୁ ବୃଦ୍ଧ ମହିଳା ଜଣକ ସେଠାରୁ ଯାଇପାରିନଥିଲେ କି ଦୁର୍ଭାଗ୍ୟବଶତଃ ସେଠାରେ ଶାନ୍ତିଙ୍କୁ ବଞ୍ଚାଇବା ପାଇଁ ମଧ୍ୟ କେହି ପାଖରେ ନଥିଲେ। ଶେଷରେ ସବୁ ସାରିଦେଲା ସେଇ ପାଗଳ ଷଣ୍ଢଟି, ମହିଳାଙ୍କୁ ଦଳିମକଚି କ୍ଷତବିକ୍ଷତ କରିଦେଇଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଷଣ୍ଢ ଏପରି କାଣ୍ଡ ଘଟାଉଥିବା ବେଳେ ତାକୁ ଘଉଡ଼ାଇଥିଲେ ଏବଂ ଷଣ୍ଢ କବଳରୁ ଆଉ ଜଣେ ବ୍ୟକ୍ତିଙ୍କୁ ବଞ୍ଚାଇଥିଲେ ସତ, କିନ୍ତୁ ଶରୀର ଏତେ ମାତ୍ରାରେ କ୍ଷତ ହୋଇଥିଲା ଯେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଷଣ୍ଢକୁ ଘଉଡ଼ାଇବା ପରେ ଦେଖିଥିଲେ କି ଷଣ୍ଢ ଆକ୍ରମଣ କରିଥିବା ଆଉ ଜଣେ ବୃଦ୍ଧା ମହିଳା ତଥା ଶାନ୍ତିଙ୍କ ମୃତ୍ୟୁ ହୋଇଯାଇଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଜଣେ ତ ବେଡ଼ର ମରିଛନ୍ତି, ଆଉ ଜଣଙ୍କୁ ତ ମାନିକି ମାରିକି ପୁରା ଇଞ୍ଜୋର୍ କରିଦେଇଛନ୍ତି, ତାକୁ ମାରିଦେଇଥାନ୍ତେ ଆମେ ଯଦି ନ ଦେଖିଥାନ୍ତୁ, ସେ ମାରିଦେଇଥାନ୍ତେ। କେମିତି ଅଛି ବର୍ତ୍ତମାନ ସବୁ ତ ହେଇ ଆମର ଚାଲିଛି, ସମସ୍ତେ ଅସ୍ତବ୍ୟସ୍ତ ହେଇକି ରହିଛନ୍ତି ସବୁ। ଆମେ ଚାହୁଁଛୁ କେମିତି ଆ ଷଣ୍ଢଟାକୁ ଆପଣ ତାକୁ ଇଏ କରନ୍ତୁ। ସମସ୍ତେ ତ ଆମେ ସ୍କୁଲ ଛୁଆମାନଙ୍କୁ କାହାକୁ ଛାଡ଼ିବୁନି, ସ୍କୁଲ ବନ୍ଦ ହେଇଗଲା, ଆମେ ଭୟଭୀତ ସମସ୍ତେ ଆମର ଏଇ ଅଞ୍ଚଳରେ ସମସ୍ତେ। ଷଣ୍ଢ କ'ଣ ପାଗଳ ମୋତେ କହୁଛନ୍ତି, ପାଗଳ ହେଇକି ତା ସିଂହ ମାନେ ଇଏରେ ସମସ୍ତଙ୍କୁ ଗୁଡ଼ଉଛି, ତାପରେ ବି ମାଡ଼ି ସାରିଲା ପରେ ବି ଏଠି ସମସ୍ତଙ୍କୁ ଢୋଉଛୁ। ଦି ଜଣଙ୍କୁ ଘାୟଲ, ଆଉ ଜଣେ ପଳେଇ ଯାଇଛି ଆମ୍ବୁଲାନ୍ସରେ, ତାକୁ ନେଇ ଯାଇଛନ୍ତି କଟକ। ତେବେ ଏଭଳି ଏକ ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିବା ସହ ସମସ୍ତେ ଭୟଭୀତ ଥିବା ଜଣାପଡ଼ିଛି ଏବଂ ଯେହେତୁ ଷଣ୍ଢଟି ପାଗଳ ହୋଇଯାଇଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି, ତେଣୁ ପିଲାମାନଙ୍କୁ ସ୍କୁଲ ଯିବାକୁ ବାରଣ ମଧ୍ୟ କରିଛନ୍ତି ଏବଂ ଷଣ୍ଢକୁ ଉଦ୍ଧାର କରିବା ପାଇଁ ପ୍ରଶାସନକୁ ଗୁହାରି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ। ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ପିଏସ୍ସି ଗୁରୁକୁଳରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ପିଏସ୍ସି ଗୁରୁକୁଳ, ଗୋଟପାଟଣା, ଭୁବନେଶ୍ୱର।